ଗୋଟିଏ ପଟେ ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ, ଅନ୍ୟ ପଟେ ଜନ୍ମ ମାଟିରେ ତାଙ୍କ ଦାୟାଦଙ୍କୁ ଉପେକ୍ଷା। ନିରାଶ ହୋଇ ଫେରିଲେ 90 ବର୍ଷିଆ ନାତୁଣୀ ବୋହୁ। ସେଗୁଡ଼ାକ ରହୁନି, ପାଣି ଗ୍ଲାସ୍ ରହୁନି, ଗାଁ ଭିତରେ ପୁରି ରହୁନି, ଇଏ କୋଉ ଯାଏ ଖରାବେଳେ କାନ୍ଦଳ ହେଇଥାଏ। ପରିଚୟ ଦେବା ପରେ ବି କାହିଁକି ବାଟ ଓଗାଳିଲା ପୋଲିସ। ଦାୟାଦଙ୍କ ଆଖିରେ ଲୁହ, କାହା ପାଇଁ ଭବ୍ୟ ଆୟୋଜନ। ପ୍ରଶଂସା ସାଉଣ୍ଟିବାରେ ସୀମିତ କି ସୁଆଣ୍ଡରେ ସ୍ମୃତି ରକ୍ଷାର ସୁଆଙ୍ଗ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ପ୍ରତିମୂର୍ତ୍ତିକୁ ସମ୍ମାନ, ପରିବାରକୁ ଅସମ୍ମାନ। ଆଜି ରାତି 8:30।